मामा आज कौन बनइबो तुम देखो तापर जानिबो आज कोन बनेबी। कहून कौन बनइबो दहीबरा बनेबी। हौ ताले ପଖାଳକୁ ଯିଏ ପାଣି ଭାତ କହେ ଜାଣିଯିବ ସିଏ ଓଡ଼ିଆ ବୁଝେନି ଦହିବରା ଖାଇ ଯିଏ ଦହି ପାଣି ନ ପିଏ ସେ ଓଡ଼ିଆ ଖାଇବା ଜାଣେ ଆମ मामा दहीबरा पूरा रेडी तो पूरा रेडी। ନରମ ନରମ ମନଟା ତାଡ଼ିଆ ନରମ ଭାବିକି କେଞ୍ଚି ବନି ଚୁରି ଖାଇ କପୁଅ ଆମେ ଭାରି ଲଢୁଆ ଆମେ ଓଡ଼ିଆ ଦହିବରା ହେଇଗଲା ବାକି ଶେଷରେ ଦହି ପାଣି ଦେବି ଆଉ। हौ ताले